ଏଠି ଦେଖିପାରୁଥିବେ କାର୍ଟିଷ୍ଟ ତରଫରୁ ଆମର ଗାଡ଼ିରେ କେତେ ବଢ଼ିଆ ବଢ଼ିଆ ଭିନ୍ନ ଭିନ୍ନ ଡିଜାଇନ୍। ଏଇଟା ଆମର ସର୍କିଟ୍ ସାଙ୍ଗରେ କାର୍ ପୁରା ଫୁଲ୍ ହେଇଯାଇଛି। ଏଠି ଗୋଟେ ଡିଜାଇନ୍ ଦେଖନ୍ତୁ କେତେ ବଢ଼ିଆ ଆଗରେ ଆର୍ଟିଷ୍ଟ ମାନେ ତାଙ୍କ ହାତର ଯାଦୁ କରି ଦେଖେଇଛନ୍ତି ଗାଡ଼ିରେ। ଗାଡ଼ି ତ ଲାଗୁନି ଶୋ ପିସ୍ ଲାଗୁଛି, ଆକ୍ଚୁଆଲି ଚାଲିବ କି ନାହିଁ ସନ୍ଦେହ। ଏଇଟା ଦେଖନ୍ତୁ କେମିତି ହେଇଛି, ଏଇଟା ଜିନିଷ ଆପଣଙ୍କର ପୁରା କପଡ଼ା ମାନେ ଭର୍ତ୍ତି କରିଦେଇଛନ୍ତି ୟା ଭିତରେ ଡିଜାଇନ୍। ଏ ଗାଡ଼ିର ଦେଖନ୍ତୁ କେମିତି ସେଇଟା ତା ଭିତରେ ବାହାର ଯାଇଛି ଆମ୍ବାସେଡ଼ର ଗାଡ଼ି। ସେଠି ଆମର ଆହୁରି ଜିନିଷ ସବୁ ଥୁଆ ହେଇଛି, ସେଠି ଭାଇମାନେ ପେଣ୍ଟିଂ କରୁଛନ୍ତି। ଏପଟେ ଡିଜାଇନ୍ ଦେଖନ୍ତୁ, ଏପଟେ ଦେଖନ୍ତୁ କେମିତି ଡିଜାଇନ୍ର ଅଛି। ଆଇ ୟୁଜ୍ ଟୁ ବି ଏ କାର୍। ତେବେ ଏଠି ଆପଣଙ୍କର ଗାଡ଼ି ଦେଖନ୍ତୁ କେମିତି ଆମର ଗିଅର ବକ୍ସ ଯେଉଁ ଗିଅରରେ କେମିତି ତିଆରି ହେଇଛି ଚକାରେ ଟୋଟାଲି। ଏଇଟା ଦେଖନ୍ତୁ କେମିତି ହେଇଛି, ଏ ସବୁ ଆଇ ୟୁଜ୍ ଟୁ ବି ଏ କାର୍ ସବୁ ଲେଖା ହେଇଛି। ସେଇଟା ଦେଖନ୍ତୁ ଫରାରୀ କୋଉଠି ଦେଖୁଛୁ ସବୁ କାର୍ ପାର୍ଟ। ହଁ ଏଇଠି ଦ ଆର୍ଟ ଅଫ୍ ରେଷ୍ଟୋରେସନ୍ ବି ବଢ଼ିଆ କରୁଛନ୍ତି ସବୁ ଗାଡ଼ି ଗୁଡ଼ାକ। ଏଇଟା ମୋତେ ଲାଗୁଛି ଯେଉଁମାନେ ପୁରୁଣା ଗାଡ଼ି ଭିଣ୍ଟେଜ୍ ଗାଡ଼ି ଦେଖନ୍ତୁ ଗାଡ଼ିଟା କେତେ ବଡ଼ ମାନେ ଲିମୋସିନ୍ ଭଳିଆ ହେଇଛି। ମାନେ ଏତେ ବଡ଼ ଗାଡ଼ି କ୍ୟାଡିଲାକ୍ ଗାଡ଼ିର ଡିଜାଇନ୍ଟା ଟିକେ ଦେଖନ୍ତୁ ମସ୍ତ ହେଇଛି। ଏମିତିଆ ଗାଡ଼ି ବର୍ତ୍ତମାନ ଦେଖିବାକୁ ମିଳୁନି, ବହୁତ ରେୟାର୍, କିନ୍ତୁ ଯେଉଁଠି ବି ଦେଖାଯାଉଛି ବହୁତ ବଢ଼ିଆ ଲାଗୁଛି। ମାନେ ଏମିତିଆ ଗାଡ଼ି ଆଗରୁ ଆସୁଥିଲା ରୋଡ଼ ଉପରେ ଚାଲୁଥିଲା କ୍ୟାଡିଲାକ୍ର। କେତେ ଲେନ୍ଥ ଗାଡ଼ିର ଦେଖନ୍ତୁ, ସ୍ପେସିୟସ୍ ସାଙ୍ଗରେ ଗ୍ଲାସ୍ ୱିଣ୍ଡୋ ଦେଖନ୍ତୁ ଆପଣ, କେତେ ଷ୍ଟାଇଲ୍ କ୍ରୋମ୍ ପୁରା ଭର୍ତ୍ତି ହେଇଛି। ଗାଡ଼ି ପୁରୁଣା ଯେଉଁ ଆମର ଜେମ୍ସ ବଣ୍ଡ କୁହନ୍ତି ସେ ପ୍ରକାର ସେଇ ଟାଇପ୍ର ଗାଡ଼ି। ଚକା ଆପଣଙ୍କ ଅଧା ଦେଖାଯାଉନି। ସେଠି ଆଗରେ ଆଉ ଗୋଟେ କେଉଁ ଗାଡ଼ି ଅଛି ମାର୍କ 2 ନା କ'ଣ? ହଁ ମାର୍କ 2 ଲେଖା ହେଇଛି ନା ମାର୍କ 2 କାର୍ଟିଷ୍ଟ ତରଫରୁ। ଏଇ ଗାଡ଼ିଟା ସବୁଠୁ ମୋତେ ଲାଗୁଛି ସବୁଠୁ ସୁନ୍ଦର ଗାଡ଼ି ହିସାବରେ ଆକୁ ପ୍ରାଇସ୍ ଦେବା କଥା। ଏ ଗାଡ଼ିଟା ଏତେ ବଢ଼ିଆ ଦେଖାଯାଉଛି। ନୂଆ ସ୍ପୋର୍ଟସ୍ କାର୍ ବି ଆଗରେ ଫିକା।